ହୁଁ। ବାଲ୍ଟିରେ ପୁରେଇ ଦିଅ ତାକୁ। ଆରେ ହବରେ 50 50 ହାଁ ମାଛ ଧରଣ୍ଡା ଚାଲିଛି। ବଡ଼ ମାଛ ସବୁ ନେଇଯାଇଛନ୍ତି, ଗଡ଼ିଶାକୁ ଖୋଜୁଛନ୍ତି। ପୋଖରୀ ନିଲାମ ନେଇଛନ୍ତି। ବଡ଼ ମାଛ ଘରେ ଥୋଇ ଲୋକଙ୍କୁ ଦେଖାଉଛନ୍ତି ଛୋଟ ମାଛ। ଦେଢ଼ଶହ ଟଙ୍କାରେ କିଣିଦେବ କୁତ ଆଣିଛ। 150 ଟଙ୍କାରେ କୁତ ଆଣି 15 କେଜି ମାଛ। ଯେ ଛାଡ଼ିକି ଟିକେ ରଖିବା କଥା, ମୁଁ ଗାମୁଛାଟା ଖୋଲିକିରି ମାଛ